तपस्विनी ओरफ डिंपल लड़े एपर्यंत जारी रही कोर्टे मामला पहुंची आईनगत लड़े सत्वे एपर्यंत डिंपल बारंबार अभियोग आणुचंती न्याय मिल पारुना एवं कोर्ट का निर्देश को अवमानना करिसंती सुमी तांको परिवार एने अभियोग आम आलोचना को आगे बढ़िया आम सहित तपस्विनी को वकिल आम सहित अच्छा प्रदीप बेहरा जेकि तपस्विनी मामला लड़ुंट कोर्टे आम सहित निजे डिंपल ओरफ तपस्विनी निजे अच्छा अधिक आलोचना करने प्रथम डिंपल आपण आरंभ करने चाहिए आज हूँ माणवसा गुरुवार दिन में जगन्नाथ मध्य लक्ष्मी को पाखे भूल मागिते जे नाई जदि मोर किसी भूल भटका अच्छी ताल आप मत क्षमा कर दिंतु लक्ष्मी तो से पास करते कि आप बोधे फेल हो गले किंतु सही लक्ष्मी मां कर पूजा आज मैं पूजा भी करी छी एड़ी तो खाली जान छ पर घर लक्ष्मी पूजा हुए नी मां को इतिक डाके कि जे ताको भली मत शक्ति दियो तो साहस दियो तो आ मो स्वामी गुरु जो इतिक दिन दूर रे अछि दूर ही थाई भी लड़ी जारी रखि छी तापर इमिति गोटे सिचुएशन आ मो स्वामी को भी मोर दूरतर जो जोडा अछि वैल्यू तरे तंको जणा पड़ो आ मान्यता त बुझन आ मो पाको करे फेडी आछ किंतु जे कोर्ट को आपण को अभियोग अनुसार जे कोर्ट को निर्देश को अवमानना करुछंती आपण को सहित रहिबा को चाहू नांती आपण को अनुसार से घर लुची के मध्य पळौछंती से केमती फुणी बाटो को आसीबे ए आशा आपण को अछि एबे भी ताके मते भल पाई छंती मते को भल पाई छे आमे मिसे दुहे दुहे केते खुशी रहथिलो मते आज नहीं इतने जब आपको भल पाउथले से आपको भल पाउथले ताले बाहर को कथा कोन पे आसिला किना ना भल पाइबार किछ अलका संगे आपनो पाखरे अछि नहीं आज्ञा भल पाइथिलु मु ताको बिल्कुल एलिगेशन करबे ने से टाइम रे भल पाइथु केमती भल से तिनु बहुत बड़ा आसिलु आउ कोन कहबे जो कोन दिन टाइम चेंज हुए सेमते हमर टाइम चेंज हैला एमिति रजिस्टर मैरिज पर गोटे प्रॉब्लम आसला जो प्रॉब्लम पाई आमे शाशुघरे आम घर जणा पई चाहिथु आ मते डायरेक्ट मु जेमति प्रतिक्रिया रखथिली कि जे मो स्वामी डायरेक्ट मना करथिले बरमपुरे रही जणे बनी पूरी गलु सेठु आमको ससुर सासु नै कि आसीले रखिले मते कोन कहबे रे मु त डेली डेली गुटे कथा ही कहू छी कोन निजतता है छी मते कोन है छी कोन नै मु डेली कहू छी आ गण माध्यम को त मु कहिबरु आज मु उपर गोटे आंगुठ उठै छी जे तू गण माध्यम रे सहायता नै पब्लिसिटी होउ छु वक्तव्य रखले लोक इमोशनल सहित जोड़ी हे आप सपक्ष में होहल्ला करेंगे गणमाध्यम अजथे टणाउटरा कर ना आपन को यहा मध्ये लागु जे गण माध्यम ए पर्यंत आपन को साथ दै छी बोली लड़ी आपन ए पर्यंत लड़ी पारु छथि आज्ञा आज्ञा निश्चय भाबे मु एटा कहि भी जो माने काबु छथि जे ए लड़ीटा केवल जारी रहै छी गण माध्यम मते सपोर्ट करू छथि बोली गण माध्यम एते मूर्ख न होंती मु जन्म होबा पूर्वरु गण माध्यम आस छथि एबे गण माध्यम नुवा नुवा तयार हेनी मु जेबे जन्म हेइ नथिली ता पूर्वरु भी गण माध्यम थिला मो बाबा जतले यक्ति सत्त बले थिला
ତ ମୋ ସପୋର୍ଟ ଗଣମାଧ୍ୟମ କାହିଁ କରିବେ? ଯାହା ସତ ସେ ଲୋକଙ୍କ ଆଗକୁ ସେଇଟା ଆଣୁଛନ୍ତି। ମୁଁ କଣ ଏଠି କଣ ସବୁଦିନ ଡ୍ରାମା କରୁଛି ଯେ ଗଣମାଧ୍ୟମ ଜାଣିପାରୁନି, ଖାଲି ମୋର ନ୍ୟୁଜ ଟା ଖାଲି ପକଉଛନ୍ତି। ଆଉ ଗୋଟେ କଥା, ସୁମିତ ବିହା ଶୁଣୁ, ତାଙ୍କ ଓକିଲ ମାନେ ଆସିକି ତାଙ୍କୁ ସମର୍ଥ କରିବା ଲୋକମାନେ ଆସି କହିଲେ କଣ ହବ? ସୁମିତ ବାହାରକୁ ମୁଁ ଯେମିତି ଆସିକି ଆପଣଙ୍କ ଆଗରେ ଯେମିତି ଆଜି ମୋର ବାଇକ ରଖି ପଡୁଛି, ସେମିତି ଆସନ୍ତୁ, ସେ କୁହନ୍ତୁ, ସେ ଫେସ୍ ଟୁ ଫେସ୍ ହୁଅନ୍ତୁ ମୋ ସହିତ, ଫେସ୍ ଟୁ ଫେସ୍ କଥା ହୁଅନ୍ତୁ ମୋ ସହିତ ଆପଣଙ୍କ ମାଧ୍ୟମରେ। ମୁଁ ତ କହୁନି ଯେ ଗଣମାଧ୍ୟମ ସାହାଯ୍ୟରେ, ମୁଁ କହୁଛି କିନ୍ତୁ ଗଣମାଧ୍ୟମ ତମେ ସାହାଯ୍ୟ କରିଛନ୍ତି, ଏଇ ଏଇ ମାଧ୍ୟମରେ ମୁଁ ହିଁ ଆଜି ଆଗକୁ ଆସିଛି। ସିମ୍ପାତି ନାହିଁ, ବିଲକୁଲ ବି ସିମ୍ପାତି ନାହିଁ, କିନ୍ତୁ କୋର୍ଟ ହସ୍ତକ୍ଷେପ କଲେ, ଆପଣ ଦୁଇଜଣଙ୍କୁ ଏକାଠି ରହିବାକୁ ମଧ୍ୟ ସମୟ ମଧ୍ୟ ଦେଲେ, ତା ସତ୍ତ୍ୱେ ଯଦି କେସ୍ର ସମାଧାନ ହୋଇପାରିଲା ନାହିଁ, ଆପଣଙ୍କ ଭିତରେ ଯେଉଁ କଳି ଥିଲା, ଯେଉଁ ବିବାଦ ଥିଲା, ଯେଉଁ ମତାନ୍ତର ଥିଲା, ତାହାର ଯଦି ସମାଧାନର ବାଟ ଫିଟି ପାରିଲା ନାହିଁ, ଆପଣ ବର୍ତ୍ତମାନ ଆଉ କ'ଣ ଆଶା ବାନ୍ଧିଛନ୍ତି ଯେ ସମାଧାନର କ'ଣ ବାଟ ଫିଟିବ? ଯେ ସୁମିତ, ଯିଏକି ଆପଣ କହୁଛନ୍ତି ଆପଣ ଦୁହିଁ ଦୁହିଁଙ୍କୁ ଅଜସ୍ର ଭଲ ପାଉଥିଲେ, ସେ ଭଲ ପାଇବାରେ ବର୍ଷକ ଭିତରେ ଏଭଳି କ'ଣ ହେଲା ଯେ ଜୁଆର ଫଟା ପଡ଼ିଗଲା, ଏବଂ ଏପର୍ଯ୍ୟନ୍ତ ସେ ଆପଣଙ୍କ ସହିତ ରହିବାକୁ ମଧ୍ୟ ମଙ୍ଗୁନାହାନ୍ତି, କହୁଛନ୍ତି ଯେ ଆପଣ ପବ୍ଲିସିଟି ପାଇଁ, ସିମ୍ପାଥି ପାଇଁ ଏଭଳି ଡ୍ରାମା କରୁଛନ୍ତି, ନାଟକ କରୁଛନ୍ତି ଆପଣ? ଗଣମାଧ୍ୟମ ଆଗରେ କୋର୍ଟ ଆଗରେ ଗୁଣି ଗେଡି କଥା କହିବି ମାନେ କେହି ବିଶ୍ୱାସ କରିବେନି, ସବୁ ମତେ ଫଲ୍ସ ଆଲିଗେସନ କରିବେ, ସେଥିପାଇଁ ମୁଁ କେବେ ବି ରଖିବିନି। ଯାହା ପ୍ରୁଫ ଅଛି ମୁଁ ସେଟା ଖାଲି କୋର୍ଟକୁ ପ୍ରଡ୍ୟୁସ କରିବି, ଦେଖେଇବି ଯେ ସାର ଏଇଟା ସିନା ଲୋକଙ୍କ ଆଗରେ ମିଛ ଆସିପାରେ, କିନ୍ତୁ ଆପଣ ଦେଖିଦେବେ ବା ସେତିକି। କିନ୍ତୁ ଏଥିରେ ଆମକୁ ଫାଷ୍ଟରୁ ହିଁ ଯେବେଠୁ ବାପା ଜାଣିଛନ୍ତି, ଶ୍ୱଶୁର ଜାଣିଥିଲେ ଯେ ଆମ ଜଣଙ୍କ ରିଲେସନ ଭିତରେ ଆମ ଜଣ ଏମିତି ଭଲ ପାଉଛୁ, ମା ବାପା ଚାହୁଁଛୁ, ସେବେଠୁ ହିଁ ପ୍ରବର୍ତ୍ତାଇଥିଲେ ମୋ ହଜବେଣ୍ଡକୁ ମୋଠୁ ଅଲଗା ହେବା ପାଇଁ। ଯେହେତୁ ଆହୁରି ଗୋଟେ ଏତେ ସାହସ ମୋ ଶ୍ୱଶୁରଙ୍କର, ଆଇନଗତ ଭାବେ ଆମର ବିବାହ ହେଇଛି, ସମ୍ପୂର୍ଣ୍ଣ ହେଇଛି, ଆବର୍ଷନ କରିକି ମତେ ଆବର୍ଷନ କରିକି ଘରୁ ବାହାର କରିଦେଇଛନ୍ତି। ଇଆଡେ ତାଙ୍କ ନାଁରେ 498 କେସ, ସେଟା ମୁଁ କାଉନସିଲିଂ ପାଇଁ ପକେଇଛି, 498 କେସ ହେଇଛି ବୋଲି ଜଣା ବି ପଡିଗଲାନି ସମସ୍ତେ, ପ୍ରୁଭ ବି ହେଇସାରିଲାଣି। କିନ୍ତୁ ହଉ ଠିକ ଅଛି, ତାଙ୍କ କଥାରେ ମନେକର 498 କେସ ପକେଇଛି, ଏତେ ହେଲା ପରେ ବି ମୋ ଶ୍ୱଶୁର କେମିତି ଗୋଟେ ମନ୍ତ୍ରୀଙ୍କ ଭାଣିଜୀକି ଠିକ କରିପାରୁଛନ୍ତି ବାହାଘର ପାଇଁ, ସେଟା ଆଗେ ମୁଣ୍ଡ ବୋଲା କୋଉ ମନ୍ତ୍ରୀଙ୍କ ଭାଣିଜୀ ସହିତ ବାହାଘର ହେବ ସୁମିତଙ୍କର ଆପଣଙ୍କ ପାଖରେ ଖବର ଅଛି? ଇଏ କୁହନ୍ତୁ ନା, ଲୋକ ବି ଜାଣନ୍ତୁ ନା ଯେ କାହା ସହିତ ବାହାଘର ଠିକ ହେଉଛି ଆପଣ ଥାଉ ଥାଉ, କାରଣ ଏପର୍ଯ୍ୟନ୍ତ ଆପଣଙ୍କ ଭିତରେ ଡିଭୋର୍ସ ତ ହେଇନି ନା, ଯେ ଆଇନ ଆଇନ ଦୃଷ୍ଟିରୁ ତା ମଧ୍ୟ ବେଆଇନ କାର୍ଯ୍ୟ ହେବ। ଦେଖନ୍ତୁ ସାର, ଯେତେବେଳେ ମତେ ସାହାଯ୍ୟ କରୁଥିଲେ ଦାଣ୍ଡରେ, ଶ୍ୱଶୁର ଘରକୁ ଦାଣ୍ଡରେ ଯେତେବେଳେ ମତେ ମୋ ବାପା ଆଉ ଭାଇ ସାହାଯ୍ୟ କରୁଥିଲେ, ପୋଲିସ ମାନେ ଯେତେବେଳେ କାନ୍ଧରେ ପକେଇ ଟାଇଟଲ ନେଇଥିଲେ, ସେତେବେଳେ ମତେ କିଏ ଉଦ୍ଧାର କଲା? ଆଜି ମୁଁ ତାଙ୍କ ନାଁଟା ଫ୍ଲାସ୍ କରିଦେବି, କାଲି ଭିତରେ ମୋ ବାପା ଭାଇ ମତେ ଦୁଶିବେନି, ମତେ କିଏ ସାହାଯ୍ୟ କରିବ? ଆପଣଙ୍କୁ ଭୟ ବି ଅଛି, କହିପାରିବିନି, କିନ୍ତୁ ଗୋଟେ ଦିନ ଆଗକୁ ଆସିବ, ସତ କେବେ ବି ଲୁଚି ରହେ ନା। ପୋଲିସ ପ୍ରଶାସନ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁନି, ଯଦି ଆପଣଙ୍କ ଭିତରେ ଏତେ ଭୟ ଅଛି ଯେ ସତ କହିଦେଲେ ବାପା ଭାଇଙ୍କ ପତ୍ତା ମିଳି ନପାରେ କାଲି ଠାରୁ, ତାହେଲେ ପ୍ରଶାସନ ଉପରେ, ପୋଲିସ ଉପରେ ଆପଣଙ୍କର ଭରସା ନାହିଁ? ଦେଖନ୍ତୁ ଗୋଟେ କଥା କହିବି, 498 କେସ ସାର ସେଟା କାଉନସିଲିଂ ପାଇଁ ଲେଖିକି ଦେଇଥିଲି, କେସ ଯେହେତୁ କାଉନସିଲିଂ ହେଇପାରିନି ରେଜିଷ୍ଟର ହେଲା, କିନ୍ତୁ ସାର ମୁଁ ଯୋଉ ଏସପି ସାରଙ୍କୁ ଲେଖିକି ଦେଇଥିଲି ଗୋଟେ ମୋର ଡିଟେଲ୍ସଟା, ସେଟା କଣ ହେଲା ସାର? ଆଉ ବିଏନପୁରକୁ ଯୋଉ ଲେଖିକି ଦେଇଥିଲି ଘର ବସିବା ସାମ୍ନାରେ, ମତେ ଯୋଉ କହିଥିଲେ ଗୋଟେ ରିପୋର୍ଟ ଲେଖିକି ଦିଅନ୍ତୁ କାର୍ଯ୍ୟ ତଦାରଖ ହବ, ସେ କେସଟା କଣ ହେଲା ସାର? କଣ ହେଲା ମତେ ତ ଏପର୍ଯ୍ୟନ୍ତ ଜଣା ପଡିଲାନି। ଦିଦିର କେସ ମୋର ପେଣ୍ଡିଂ, ଏବେ ଯୋଉ ମୁଁ ଲେଖିକି ଦେଲି ଆସ୍କା ଥାନାରେ 6 ଦିନ ହେଲାଣି, ସେ କେସଟା କଣ ହେଲା ସାର? ସେଟା ବି ଜଣା ପଡିଲାନି। ତ 3-3 କେସ ଯେତେବେଳେ ମୋର ପେଣ୍ଡିଂ ରହୁଛି, ଟିକେ ଜଣା ପଡୁନି, ଆଉ କଣ ଭରସା କରିବି, କାହା ଉପରେ ବିଶ୍ୱାସ କରିବି, କାହା ଉପରେ ଭରସା କରିବି, କିଏ ମତେ ନ୍ୟାୟ ଯୋଗାଇ ଦେବ? ଠିକ, ଓକେ, ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ କିଛି ସମୟ ପରେ। ଆମ ସହିତ ପ୍ରଦୀପ ବେହେରା ମଧ୍ୟ ଅଛନ୍ତି। ସୁକ୍ତ ବେହେରା, ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ ଯେ ଏଇ କେସ୍ ବର୍ତ୍ତମାନ କେଉଁ ମୋଡ଼ରେ ଅଛି, ଏବଂ ଆପଣ କ'ଣ ସବୁ ଏଭିଡେନ୍ସ ନେଇ ବର୍ତ୍ତମାନ କୋର୍ଟରେ ଲଢ଼ିବେ, ଏବଂ ତପସ୍ୱିନୀଙ୍କୁ ବିଜୟ ନ୍ୟାୟ ଦେଇପାରିବେ, ବିଜୟ କରିବାରେ ସହଯୋଗ ହେବେ ନା? କେଉଁଠି ନା କେଉଁଠି ଯେଭଳି ତପସ୍ୱିନୀ ନିଜେ ମଧ୍ୟ ସ୍ୱୀକାର କଲେ ଯେ ନାହିଁ, ସେତେବେଳେ ଲକ୍ଷ୍ମୀଙ୍କ ଆଗରେ ଜଗନ୍ନାଥ ମୁଣ୍ଡ ନୁଆଁଇଥିଲେ, କିଛି ଅନ୍ୟାୟ କରିଥିଲେ ବୋଲି, କିନ୍ତୁ ଏବେ ସୁମିତ ମୁଣ୍ଡ ନୁଆଁଇବାକୁ ନାରାଜ, ତେଣୁ ଏ ବିବାଦ, ଏ କଳହ ଏମିତି ଚାଲିଥିବ ଆଉ ଏହାର ସମାଧାନ ନାହିଁ। ସମାଧାନ ନାହିଁ ବୋଲି ତ କହିହେବନି, ବିଶ୍ୱଯୁଦ୍ଧ ହେଲେ ବି ସମାଧାନ ହେବ, କାରଣ ନହେଲେ ତ ପ୍ରତ୍ୟେକ ଜିନିଷରୁ କିଛି ଗୋଟାଏ ଅନ୍ତ ଥାଏ। କଣ ସମାଧାନ ଏ ଜାଗାରେ ଓଡ଼ିଶାବାସୀ ଦେଖୁଛନ୍ତି, ଦୀର୍ଘ 1.5 ମାସ ହେଲା ସମାଧାନ ହେଇପାରୁନି ଏପର୍ଯ୍ୟନ୍ତ। ଆଜ୍ଞା, ସମାଧାନ ଆଜ୍ଞା, ଆଜିକାଲିର ଯେଉଁ ନୂଆ ରୋଗ ଗ୍ରାସ କରିଛି ଯୁବ ସମାଜକୁ,
ଗୋଟେ ଝିଅ ସହିତ ଝିଅର ଜୀବନ ସହିତ ଇଜ୍ଜତ ସହିତ ଖେଳି କିଛି ଦିନ ମନ ଭାଙ୍ଗିଗଲା ପରେ ଯଦି ଶିକ୍ଷିତ ସମାଜ ଏପରି ଦୁଇ ନମ୍ବର କାମ କରିବାକୁ ପଛେଇବେ ନାହିଁ ଏବଂ ତାକୁ ତା ପରିବାର ଲୋକ ସହଯୋଗ କରିବେ ଏପରି ଜାଗାରେ ଏପରି ପରିସ୍ଥିତି ତିଆରି ହେଉଛି ଆଜ୍ଞା। ଏ ଜାଗାରେ ଆଉ ଜଗନ୍ନାଥ ନୁହନ୍ତି ତ ଏମାନଙ୍କୁ, ମୋ ଭାଷାରେ ମୁଁ ତ କହିଲେ ଭୁଲ ହେବ, କିନ୍ତୁ ରାକ୍ଷସ ବି ଏ କାମ କରିବେ। କାରଣ ଗୋଟେ ଝିଅକୁ ଭୋଗ କରି ଛାଡ଼ିଦେବାଟା କେଉଁଠାରୁ ନ୍ୟାୟ ନୁହେଁ ଆଜ୍ଞା। କାରଣ ଝିଅକୁ ସେମାନେ ସମସ୍ତେ ପରିବାର ରାଜି ଅଛନ୍ତି, ତାକୁ ବାହାଘର କରିଛୁ, ଏବେ ଏମିତି କ'ଣ ହେଇଗଲା ଯେ ସାଙ୍ଗେ ସାଙ୍ଗେ ମନ ଭାଙ୍ଗିଗଲା ଝିଅକୁ ଛାଡ଼ିଦେବେ? ନା ପ୍ରଥମ ଗଣମାଧ୍ୟମ ବେହେରା, ମୁଁ କିଛି କ୍ରସ୍ କରୁଛି, ଆପଣ ଟିକେ ଆନ୍ସର୍ ଦିଅନ୍ତୁ ତ, ଯେ ସୁମିତଙ୍କ ପରିବାର ତରଫରୁ ପ୍ରଥମେ ଆସିଲା ଯେ ନିର୍ଯାତନା ଅଭିଯୋଗ ପ୍ରଥମେ ଆଣିଥିଲେ, ତପସ୍ୱିନୀ ନିର୍ଯାତନା ଅଭିଯୋଗ ଆଣିଲେ, ତାଙ୍କ କହିବା କଥା ଯେ ନିର୍ଯାତନା ଅଭିଯୋଗ ଆଣୁଛନ୍ତି ତାହେଲେ ଘରେ କ'ଣ ପାଇଁ ରହିବେ? ଦ୍ୱିତୀୟ କଥା ହେଲା, ଯାହା ବି ପୂର୍ବରୁ ଘଟିଛି ସବୁ ସହମତିରେ ଦୁଇ ଜଣଙ୍କର ଘଟିଛି, ଦୁଇ ଜଣ ଯାକ ଆଡଲ୍ଟ ମଧ୍ୟ ଥିଲେ, ତ ଏଥିରେ କେବଳ ସୁମିତି କେବଳ କେମିତି ଦୋଷୀ ହେଲା ଆପଣଙ୍କ ଅନୁସାରେ? ଆଜ୍ଞା, ଦୁଇ ଜଣ ଯାକ ପ୍ରଥମେ ଭଲ ପାଇଲେ, ଭଲ ପାଇବା ପରେ ଦୁଇ ଜଣ ଗୋଟିଏ ଘର କାଢି ଭଡ଼ା କାଢି ଗୋଟା 8 ମାସ ରହିଲେ ଆଜ୍ଞା। 8 ମାସ ପରେ ବାପା କହିଲେ, ବାବୁ ବାହାରେ ରହନି, ବାପା ନିଜେ ଘରକୁ ଡାକି ପୁଅ ବୋହୂଙ୍କୁ ଘରକୁ ନେଲେ, ଘରେ 2 ମାସ ରଖିଲେ। ସେମାନଙ୍କ ମଧ୍ୟରେ କ'ଣ ଏପରି ବିଗିଡ଼ିଗଲା, ତାଙ୍କ ପରିବାର ଲୋକ ଯେହେତୁ ଇଏ ଗୋଟେ ଡାକ୍ତର ନୁହେଁ ଆଉ ବାପା ଗୋଟେ ସାଧାରଣ କନେଷ୍ଟେବଲ, ଏବଂ ପ୍ରତିପତ୍ତି ସମ୍ପତ୍ତି ଏବଂ ଅନ୍ୟାନ୍ୟ ଯାହା ସାମାଜିକ ସମ୍ମାନ ପାଇବା କଥା ଜଣେ ଡକ୍ଟର, ସେ ତୁଳନାରେ କିଛି କମ୍ ଥିବାରୁ ତାଙ୍କ ପରିବାର ଲୋକ ଆ ସହିତ ସମ୍ପର୍କ ତୁଟାଇବା ପାଇଁ ଯୋଜନା ଆରମ୍ଭ କଲେ। କାରଣ 498 କେସ୍, ଜଣେ ଲୋକ ସାଧାରଣ ଲୋକ ଯଦି ଆଜ୍ଞା ଥାନାକୁ ଯାଏ ରିପୋର୍ଟ ଦେବା ପାଇଁ, ସେ ଥାନାରେ କୁହନ୍ତି କିଛି ନିର୍ଯାତନା ନହେଲେ FIR ହୋଇପାରିବ ନାହିଁ ଆଜ୍ଞା। ପ୍ରତ୍ୟେକ ମହିଳା ଥାନାରେ ମୋର ଅଭିଜ୍ଞତାରୁ କହୁଛି, କାରଣ ସେଠି ଝିଅର ଇଚ୍ଛା ନଥିଲେ ମଧ୍ୟ କିଛି ଜିନିଷ ଲେଖିବାକୁ ବାଧ୍ୟ ହୁଅନ୍ତି ନିର୍ଯାତନା ବୋଲି। ସେ ଜିନିଷରେ ପୋଲିସର ଦାୟିତ୍ୱ ରୁହେ ସେମାନଙ୍କୁ ଡାକି କାଉନ୍ସେଲିଂ କରିବା କଥା ଆଜ୍ଞା। ଉଭୟ ପରିବାର ଆସି ଆପୋଷ ବୁଝାମଣା କଲେ ଏପରି ଆଉ ପରିସ୍ଥିତି 498 କେସ୍ ତିଆରି ହେଉନଥାନ୍ତା। କିନ୍ତୁ ପ୍ରତ୍ୟେକ ଥାନାରେ ଆଜିକାଲି 7 ବର୍ଷ ଜଣେ IAS ହେଇଯାଉଛି ଆଜ୍ଞା, ନୂଆ ପୋଲିସ ଇନ୍ସପେକ୍ଟର, ସେ ଜାଗାରେ ଗୋଟେ 15 ବର୍ଷରୁ ଉର୍ଦ୍ଧ ଆଇନଜୀବୀକୁ ଯଦି କାଉନ୍ସେଲିଂ ଅଫିସର ଭାବେ ପ୍ରତ୍ୟେକ ଥାନା ମହିଳା ଥାନା ନିଯୁକ୍ତି ଦିଆଯାଏ, ତାହେଲେ ଏପରି ପାରିବାରିକ ମାମଲା ଗୁଡ଼ିକ କୋର୍ଟ ଏବଂ ଆଗକୁ ବଢ଼ନ୍ତେନି ଏବଂ ପରିବାର ଭିତରେ ମନମାଳିନ୍ୟ ବଢ଼ନ୍ତାନି ଆଜ୍ଞା। ସେ ଜାଗାରୁ ଯଦି ଡ୍ରପ୍ କରିଦିଅନ୍ତେ 498 ଆଜ୍ଞା। ସେଯୁକ୍ତ ବେହେରା, ଆପଣଙ୍କଠାରୁ ମଧ୍ୟ ଆଗକୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ କେସ୍ କେଉଁ ଆଡ଼କୁ ଯାଉଛି, କେତେ ଦିନ ଭିତରେ ସମାଧାନ ହେବ? ତପସ୍ୱିନୀ ବ୍ରେକ୍ର ସମୟ ଆସିଲାଣି, କିନ୍ତୁ ତା ପୂର୍ବରୁ ଜାଣିବାକୁ ଚାହୁଁଛି ପ୍ରକୃତରେ ଭିଲିଆନ୍ କିଏ? ଏପର୍ଯ୍ୟନ୍ତ ଲୋକଙ୍କ ମୁହଁରେ ଶୁଣାଯାଉଛି ଆପଣଙ୍କ ଶ୍ୱଶୁର ହେଉଛନ୍ତି ମୁଖ୍ୟ ଭିଲିଆନ୍, କିନ୍ତୁ ଆପଣ ମନ୍ତ୍ରୀଙ୍କ କଥା ମଧ୍ୟ ଉଠାଇଲେଣି, ସେ ମନ୍ତ୍ରୀ ଭିଲିଆନ୍ କି? ପ୍ରକୃତରେ ମନ୍ତ୍ରୀ ମୁଖ୍ୟ କାର୍ପଟଦାର ଯେ କି ପଛରେ ରହି ଏଭଳି କାର୍ଯ୍ୟ ସବୁ କରାଉଛନ୍ତି? ନାଇଁ ନାଇଁ ଆଜ୍ଞା, ମନ୍ତ୍ରୀ ଯୋଉ ଆସିଲେ ସେ କୋଉଠୁ ଆସିଲେ? ମୋ ଶ୍ୱଶୁରଙ୍କୁ ହେଲେ ସିନା ଆସିଲେ, ସେ ଯଦି କହିଥିଲେ ନାଇଁ ଝିଅ ମୋ ପୁଅ ତ ବାହାହେଲା, ମୋ ପୁଅ ଧର ଶାନ୍ତିରେ ମୋ ପୁଅ ଚଳୁ ଆଉ ମୁଁ ତାକୁ ସପୋର୍ଟ କରିବି କହିଲେ ମନ୍ତ୍ରୀ ଆସିଥାନେ କି? ମନ୍ତ୍ରୀଙ୍କର କୌଣସି ଭୁଲ ନାହିଁ, ସେ ଜାଣିଛନ୍ତି ତାଙ୍କ ମାନେ ତାଙ୍କ ଭାଣିଜୀ ବି ଯୋଉ ବାହାଘର କରିବ ବୋଲି ସେ ଡିସାଇଡ୍ କରିଥିଲେ, ସେ ଜାଣିଛନ୍ତି। ସୁମିତ ଆପଣଙ୍କୁ ବିବାହ କରିଛନ୍ତି, କଳହ ଲାଗି ରହିଛି, କୋର୍ଟରେ ମାମଲା ଅଛି, ଏନେଇ ମଧ୍ୟ ମନ୍ତ୍ରୀ ତ ଜାଣିଥିବେ ନା? ମନ୍ତ୍ରୀ ନ ଜାଣିକି ଏଭଳି ଆଜ୍ଞା ନିଶ୍ଚିତ ଭାବେ ଜାଣିଥିବି, ମୋ ଶ୍ୱଶୁରଙ୍କ ଯେମିତି ତ କଥାବାର୍ତ୍ତାର ଶୈଳୀ କହିକି ତାଙ୍କ କଥାବାର୍ତ୍ତାରେ ତାଙ୍କୁ ସାହାଯ୍ୟ କରିଥିବେ, ସାହାଯ୍ୟ କରୁଥିଲେ ସେଟା ତାଙ୍କ ଉପରେ, ମୁଁ ତ ଏଠି ଅଛି ମୁଁ କିଛି ଜାଣିନି, କିନ୍ତୁ ଶ୍ୱଶୁର ଟିକେ ଖୁସି ହେଇଥିଲେ ଯେହେତୁ ସେ ମନି ମାଇଣ୍ଡେଡ୍, ସମସ୍ତେ ଜାଣିଛନ୍ତି, ବରହମପୁର ହୋଲ୍ ଟାଉନ୍ ଜାଣିଛନ୍ତି, ମୁଁ ଆଗେ କହୁନି, ବରହମପୁର ଲୋକ ବି ମୋ ପାଖକୁ ବି ଖବର ଆସୁଛି, ମୋ ବାପା ଭାଇଙ୍କ ପାଖକୁ ସମସ୍ତ ଆଡେ ଖବର ଏଇଟା ପ୍ରଚାର ହଉଛି ଯେ ଶ୍ୱଶୁର କୋପଳେଇବା ପାଇଁ, ତାଙ୍କ ନିଜ ସାହି ଲୋକ ବି କହୁଛନ୍ତି କୋପଳେଇବା ପାଇଁ, ମନି ଯୋଉଠି ମୋ ଶ୍ୱଶୁର ସେଇଠି ବସ ସେଠି, ମୁଁ ଏଲିଗେସନ କହୁନି, ମୁଁ ଯଦି ମିଛ କହୁଛି ଯାଇକି ଟିକେ ସାହି ଲୋକଙ୍କୁ ବାଇକ୍ ନିଆଯାଉ ଆଉ ସାହି ପାଖ ଆଖ ଲୋକ ତ କେବଳ ପଇସା ପାଇଁ ଓକେ, ତ କେବଳ ପଇସା ପାଇଁ ଏଭଳି ବିଭ୍ରାଟ ଦେଖାଯାଉଛି ନା ପଛରେ ଆଉ କିଛି କାରଣ ରହିଛି? ତପସ୍ୱିନୀ ନିଜେ ଅଛନ୍ତି, ପ୍ରଦୀପ ବେହେରା ତାଙ୍କ ଓକିଲ ମଧ୍ୟ ଅଛନ୍ତି। ସୁକ୍ତ ବେହେରା, ଆପଣଙ୍କଠାରୁ ଜାଣିବାକୁ ଚାହିଁ ବର୍ତ୍ତମାନ ଯେ ଆଇନଗତ ଦୃଷ୍ଟିରୁ ଦେଖିଲେ କେସ୍ ବର୍ତ୍ତମାନ କେତେ ଅଡ଼ୁଆ ସୀମାରେ ପହଞ୍ଚିଛି, ନା ଆଇନର ଜଟିଳ ଜାଲରେ ଗୁଡ଼େଇ ହୋଇଯାଇଛି, ଗୁଡ଼େଇ ତୁଳେ ହୋଇଛି, ନା ଏବେ ମଧ୍ୟ ସିଧା ରାସ୍ତା ଅଛି କେସ୍ର ସମାଧାନ ପାଇଁ? ଆଜ୍ଞା, ଏଥିରେ ଆଇନର ଜଟିଳ ରାସ୍ତା କିଛି ନାହିଁ ଆଜ୍ଞା, ଏଇଟା କ୍ଲିଅର କଟ୍ କେସ୍। କାରଣ ମାନ୍ୟବର କୋର୍ଟ ଏ କେସ୍ରେ ଦୁଇଜଣଙ୍କ ପାଖରୁ କିଛି, ଏ ଯେଉଁ ପ୍ରଥମେ ଯେଉଁ 6 ଘଣ୍ଟା କାଉନ୍ସେଲିଂ କଲେ 6 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, କିଛି ଫଳପ୍ରଦ ଆଶା କରି ସେମାନେ ପ୍ରଥମ 7 ଦିନ ସମୟ ଦେଲେ ଦୁଇଜଣଙ୍କୁ ଗୋଟିଏ ଘରେ ରହିବା ପାଇଁ, ପୋଲିସ ପାବନ୍ଦି ଏବଂ ଅନ୍ୟାନ୍ୟ ପାବନ୍ଦି ଥାଏ, ସେଥିରୁ କିଛି ଭଲ ଲକ୍ଷଣ ପାଇବାରୁ ପୁଣି ଭଡ଼ା କାଢ଼ି
ରହିବା ପାଇଁ 7 ଦିନ ଏବଂ ସମସ୍ତ ଦାୟିତ୍ୱ ନେବା ପାଇଁ ନିର୍ଦ୍ଦେଶ ଦେଲେ କହିଲେ ସମ୍ପୂର୍ଣ୍ଣ ଭଡ଼ା କାଢ଼ି ଘର କାଢ଼ି ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି 7 ଦିନ ପାଇଁ ନୁହେଁ କିନ୍ତୁ ପୋଲିସ ଅଫିସର ଏବଂ ପ୍ରୋଟେକ୍ସନ ଅଫିସର 7 ଦିନରେ ରିପୋର୍ଟ ଦେବା ପାଇଁ ଦାଖଲ କରିବା ପାଇଁ କହିଲେ ଆସନ୍ତାକାଲି କ୍ଲିୟର କଟ୍ କେସ୍ ଯେହେତୁ ସୁମିତ ଡକ୍ଟର ସୁମିତ ନିଜେ ସେ ଆଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛନ୍ତି ଅଣଦେଖା କରି ସେ ଆଇନର ନୂଆ ଫାଙ୍କ ତିଆରି କରି ମେଡ଼ିକାଲ ସାର୍ଟିଫିକେଟ୍ ତାଙ୍କୁ ସେମିତି କିଛି ବଡ଼ ଧରଣର ଡିଜିଜ୍ ହୋଇନାହିଁ କାରଣ କୌଣସି ମେଡ଼ିକାଲରେ ସେ ଆଡମିଟ୍ ହୋଇନାହାନ୍ତି ମେଣ୍ଟାଲ ଟେନସନ୍ ଅଛି ବୋଲି କହୁଛନ୍ତି କାରଣ ସାଧାରଣତଃ ସେ ଯେବେଠୁ ଭଲ ପାଇଲେ ଯେବେଠୁ ସ୍ତ୍ରୀକି ଛାଡ଼ିଲେ ସେଦିନଠୁ ତାଙ୍କ ସାଙ୍ଗରେ ଟେନସନ୍ ଗୋଡ଼ଉଛି ସେ ଟେନସନ୍ ବାହାନାରେ ମୋ ମନ ଖରାପ ଅଛି ଏମିତି ବାହାନା କାଢି କାଢି ସେମାନେ ଚାଲିଛନ୍ତି କିନ୍ତୁ କୋର୍ଟ ପାଇଁ କୌଣସି ଅସୁବିଧା ନାହିଁ ଆଜ୍ଞା କୋର୍ଟର ମୂଳ ପିଟିସନ୍ ପୂର୍ବରୁ ଯାହା ଦାଖଲ ହୋଇଛି ଝିଅ କିପରି ତା ଶାଶୁ ଘରେ ରହିବ ସେହି ପିଟିସନ୍ର ଆସନ୍ତାକାଲି ସେମାନେ କାଉଣ୍ଟର ଦେବେ ଦ୍ୱିତୀୟତଃ ସେ ଯେଉଁ କୋର୍ଟର ଆଦେଶକୁ ଅବମାନନା କରିଛନ୍ତି ସେଥିରେ ମଧ୍ୟ ଉତ୍ତର ଦେବେ ଆମେ ଯେଉଁ ପିଟିସନ୍ 4 ଦିନ ତଳେ ଆଡ଼ଭାନ୍ସ କରି ତପସ୍ୱିନୀ ଆସି ଯାହା ଦାଖଲ କରିଥିଲୁ ଆମେ ସେମାନେ କାଉଣ୍ଟର ରିପୋର୍ଟ ବି କାଲି ଦାଖଲ କରିବେ ଏବଂ ତୃତୀୟତଃ କାଲି ଆମର କିଛି ଆଉ ନୂଆ ସାଇଟେସନ୍ ମଧ୍ୟ ଦେବାର ଅଛି କାରଣ ଯଦି ବୁଢ଼ା ବାପା ମା ଥିବେ ସେ ସମ୍ବନ୍ଧରେ ମଧ୍ୟ କିଛି ମୋତେ ସଜେସନ୍ ହସ୍ତଗତ ହୋଇଛି ସେଗୁଡ଼ିକ ସବୁ ଆସନ୍ତାକାଲି ଦାଖଲ ହେବ ଏବଂ ଆଇନର ପରିସ୍ଥିତି କେବେ ହେଲେ ଜଟିଳ ନାହିଁ କାରଣ ଆଇନ ଆମର ଯେଉଁ ଜୁଡ଼ିସିଆଲ ଅଫିସର ରୁହନ୍ତି ସେମାନେ ୱେଲ୍ ଟ୍ରେନ୍ଡ ୱେଲ୍ ଏକ୍ସପ୍ଲେନ୍ଡ ସେମାନେ ଭଲ ରୂପେ ଜାଣିଛନ୍ତି କ'ଣ ହେବ ତେଣୁ ଆଇନର ରାସ୍ତା କେବେ ହେଲେ ଜଟିଳ ନୁହେଁ କ୍ଲିଅର ପାଣି ପାଣି ହେବ ପବନକୁ ପବନ କୌଣସି ଅସୁବିଧା ହେବ ନାହିଁ ଓକେ ତପସ୍ୱିନୀ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ମଧ୍ୟ ଆପଣ ଆଶାବାଦୀ ଯେ ଯେଉଁ ଶ୍ୱଶୁରଙ୍କୁ ଆପଣ ମନି ମାଇଣ୍ଡେଡ଼ କହୁଛନ୍ତି ଯିଏ ତାଙ୍କ ପୁଅଙ୍କୁ ଆପଣଙ୍କଠୁ ଦୂରେଇ ରଖୁଛନ୍ତି ତା ସତ୍ତ୍ୱେ ସେମାନେ ଆପଣଙ୍କୁ ଗ୍ରହଣ କରିବେ ଆଗକୁ ଏ ଆଶା ଆପଣଙ୍କର ଅଛି ଏବେ ବି ନା ଏବେ କେବଳ ଗୋଟେ ଜିଦ୍ରେ ଆପଣ ଏ ଲଢ଼େଇ ଲଢୁଛନ୍ତି ଯେ ଯାହା ହଉ ମୋତେ ସୁମିତି ହିଁ ଦରକାର ଯେହେତୁ ମତେ ରହିବା ପାଇଁ ମୋର କୋଉଠି ଜାଗା ନାହିଁ ଆପଣ କହୁନାହାନ୍ତି ଘରେ କଣ ଖାଲି ମୁଁ ରେଜିଷ୍ଟର ମ୍ୟାରେଜ କରିଦେବି ଏତେ ସବୁ ହେଇଯିବ ମୋ ଘରେ ଯାଇ ମୁଁ ମୁହଁ ଲୁଚେଇ ବସିବି ମୋର ଆଉ କିଛି ସମ୍ମାନ ନାହିଁ ମୋ ବାପାର କିଛି ସମ୍ମାନ ନାହିଁ ଏମିତି ଜୀବନ ସାରା ପାଇଁ ମରିଯିବି ସେ ଘରେ ନାଇଁ ଯିଏ ମୋ ଜୀବନ ନଷ୍ଟ କରିଛି ଯିଏ ମତେ ପ୍ରେଗନେଣ୍ଟ କରିକି ଅପରେସନ କରିକି ଘରୁ ତଡାମାରି କାଢିଛି ଯୋଉ ଶ୍ୱଶୁର ମତେ ମାରପିଟ କରିକି ଏଇଠିକି ମାରିକି ଯୋଉ ବ୍ଲଡ ପାଡ଼ିଛନ୍ତି ରୁବି ଅଡିଓ ରେକର୍ଡ ବି ଅଛି ମୋ ସ୍ୱାମୀ କେମିତି ଶାଶୁ କହିଥିଲି ତାକୁ ମେଡିସିନ ଟିକେ ଲଗେଇ ଦିଅ ବୋଲି ରେକର୍ଡିଂ ବି ସେ ନିଜ ଫୋନ ରିଙ୍ଗ କରିଛନ୍ତି ସେ ଫୋନ ଟା ହିଁ ମତେ ଦେଇଛନ୍ତି ଭଲ କରିଛନ୍ତି ସେ ଫୋନ ଟା ଦେଇଛନ୍ତି ବୋଲି ସବୁ ପ୍ରୁଫ ଅଛି ଆଉ ଗୋଟେ କଥା ମୋ ସ୍ୱାମୀ ଯଦି ମତେ ଭଲ ପାଉନଥିଲେ ତାହେଲେ ମତେ କାଳେ ମୁଁ ତାକୁ ଛାଡିଦେବି ବୋଲି ଗୋଟେ ଡର ଥିଲା ଆମ ପ୍ରେଗନେନ୍ସି ଟାଇମରେ ଯୋଉଟା ଯାହା ଆମେ କଥା ହେଇଥିଲୁ ତ ସେଇଟାକୁ କଣ କରିଛନ୍ତି ସେ ଗୋଟେ PDF କରିଛନ୍ତି ଫାଇଲ ଏଇ ମୋବାଇଲରେ ଏଇଟା ହେଇଛି ତାଙ୍କ ମୋବାଇଲ ତ ଏଥିରେ ସେ ଫାଇଲ କରିକି ଫାଇଲ ମ୍ୟାନେଜର ରଖିଛନ୍ତି ପ୍ରେମ କରିହେବ କାହା ହୃଦୟ ଜିତିହେବ ଏବଂ ଆପଣ ଯେଉଁ ଲଢେଇ ଲଢୁଛନ୍ତି ବାରମ୍ବାର ଅନେକ ଭିଡ଼ିଓ ଆପଣଙ୍କର ଭାଇରାଲ ହେଉଛି ଯେଉଁଥିରେ ଆପଣ କେତେବେଳେ କହୁଛନ୍ତି ଆପଣଙ୍କୁ ନିର୍ଯାତନା ଦେଉଛନ୍ତି କେତେବେଳେ କହୁଛନ୍ତି ଯେ ଆପଣଙ୍କୁ ଛାଡ଼ିକି ପଳେଇଛନ୍ତି ଏସବୁ ଘଟଣା ସାମ୍ନାକୁ ଆସିବା ପରେ ଆପଣଙ୍କୁ ଲାଗୁଛି ଯେ ଯେଉଁ ପୂର୍ବ ପ୍ରେମ ଆପଣଙ୍କ ଭିତରେ ଥିଲା ଯେଉଁ ସ୍ନେହ ଥିଲା ଯେଉଁ ମମତା ଥିଲା ତା ଏବେ କ'ଣ ଆଗକୁ ଆସିବ ନା କେବଳ ଗୋଟେ ଲଢ଼େଇ ଜିଦ୍ର ଲଢ଼େଇ ଚାଲିଛି ଯେ ତପସ୍ୱିନୀ କହୁଛନ୍ତି ମୁଁ ସୁମିତଙ୍କ ସହିତ ରହିବି ସୁମିତ କହୁଛନ୍ତି ମୁଁ ତପସ୍ୱିନୀଙ୍କ ସହିତ ରହିବି ନାହିଁ ତ ଏ ଜିଦ୍ର ଲଢ଼େଇରେ ବିଜୟ ହେଲେ ବି କ'ଣ ଫାଇଦା ନାଇଁ ଶୁଣନ୍ତୁ ମୋ କଥା ଟିକେ ମୁଁ ବିଲକୁଲ ଜିଦ୍ କରୁନି ଦେଖନ୍ତୁ ଏଇଟା ତ ନାହିଁ ଗୋଟେ ଝିଅକୁ ରେପ୍ କରିଦବ ତାପରେ ତାକୁ ଛାଡିଦବ ତାପରେ ତାକୁ ପଳେଇବ ସେ ଦୋଷୀ କଣ ଦଣ୍ଡ ମିଳୁନି କି ମିଳୁଛି ଯେହେତୁ ଏଠି ମୋର ଦୋଷୀ ରହିଛନ୍ତି ମୋ ଶାଶୁ ଶ୍ୱଶୁର ନିଜେ ମୋ ସ୍ୱାମୀ ନିଜେ ତ ମୁଁ କଣ କରିବି ତାଙ୍କୁ ଦୋଷୀ ଦେବି ଜେଲକୁ ପଠେଇଦେବି ମୁଁ ମୋ ଘରେ ଲୁଚିବି ସବୁଦିନ କାନ୍ଦୁଥିବି ତାପରେ ବାପ ଘର କେତେ ଦିନ ଆଜ୍ଞା ଗୋଟେ ଝିଅ ପାଇଁ ଯଦି ବାପ ଘର ସବୁଦିନ ହେଇଥାନା ତାହେଲେ ଝିଅମାନେ ଶାଶୁ ଘର ଜାଣିଥାନ୍ତେ ଝିଅ ଘରକୁ ଜୁଇଁ ଆସିଥାନ୍ତା ଜୁଇଁ ଶାଶୁ ଝିଅ ମିଶିକି ଘରେ ରହିଥାନ୍ତେ ମୋର ବି ଏତିକି ହେଲା ପରେ ବାପା ମା ଜାଣିଲା ପରେ ବାପା ମା ଯୋଉ ଆମର ଆପରେସନ ହେଲା ଇଏ ହେଲା ମୋ ଜୀବନ ବି କଣ ହବ ମତେ ଏବେ ଆଉ କି ବାହା ହବ କି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଥିବ ଆପଣ ଯେଉଁ ସିଚୁଏସନରେ ଦେଇ ଗତି କରୁଛନ୍ତି ଆମେ ସମସ୍ତେ ବୁଝିପାରୁଛୁ ଆପଣଙ୍କ ପ୍ରତି ଆମର ସେତିକି ସହାନୁଭୂତି ମଧ୍ୟ ରହିଛି କିନ୍ତୁ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯାହାର ଆପଣ ରୀତିମତ ସାମ୍ନା କରୁଥିବେ ଉତ୍ତର ଦେବାକୁ ମଧ୍ୟ ପଡିବ ଅନେକ
लोक कहते जे जदि बापा माँ को ये चिंता था तो रजिस्ट्री मैरेज पूर्व आपड़ कौन पे बापा माँ को जनइले ना जिते आपड़ निजे निर्यातना मामला देखते से घर पुणी कौन पर रे केवल झील हिसाब से आपब सिंपाथी गेन करने को चाहूना तो कारण जेहेतु आपड़ झील आप लुह गढ़े आप कोहबरा कंट्री दि चारिपद कहले अनेक लोक आपन को सपोर्ट करपारती सब कथ आप रजिस्ट्री मैरेज पूर्व कौन पर भावले कौन पर निज बापा माँ निज भाई को कहले मैरेज पूर्व रजिस्टर्ड मैरिज तो हमरो हेतला मे भलो पाइतिलु परस्पर को से मते विश्वास जन्मै थिले आमे स्कूल लॉकडाउन टाइम चलतिला सतेबेले मु एठी रहकी पढुतिली बरपुर रहकी जाउतिली कॉलेज सते भीतर हमरो लव मैरिज लव हेला तपर आमे रजिस्टर्ड मैरिज करियो तपर रहलो बापा मां को जणेलु की कहला के बापा मां जणेलु बापा मां को फर्स्ट जणेथिले सी ताके बापा मां जणेथिले आमे बाहर पे चाहु जो रीतिनीति रे रीतिनीति रे बाहर कर जाउ तापर तो ओडियो गन रिलेटेड सुनले से केमि जे बाबे छै सेटा बाहर पर रहो बाहर पूर्व रहो ओडा ओडियो अछि जेडा कि मसल वायरल करबि ना आउ तो पब्लिसिटी बोली मु ऊपर आ जासबो तो सेतो बले गोटे कुहा इतले बाबा ओ ता बाबा से ठीक कथा हो तन बाबा से बाहरटा कर देले ठीक भलो होता मोर तो एचएस सरि जबो बे ताको बाबा कहले ठीक अछि मु कथा बि मु बाबा फोन करे कहउछन्ती आउ आपन को टाइप रे को दरकार कोन आन्ते मु बुझि देबि आउ मो को 5 वर्ष न होले मु बाहर लेकिन भाबुछन आपन आपन जो कोन मो कोड तड़ै पड़िबो तापरे जे जे भल पाओ आम दिं सेतले भल पाउथिलु सेतले मो स्वामी कहले जेहेतु आम बाहर करे देबे तम बापा सिना राजी हेइ पारंती किंतु मो बापा तो कोनो सेल्फ रेस्पेक्ट नाही कि ना मो बापा कोनो योग्य बराबर पूछि परिकेनी सेतमे कहले नाही के आपन को नमस्कार आपन आपन को बापा ड्राइव पर को रखि दियंतु आ मो को झियो जेतु गोटे बोली झियो मो ताके जाहल संची रखिछि जाहल बरड पूछि देइ परिबे सेतबेले मो स्वामी आ मो मिसिक डिसिजन लेतलु जेहेतु आम घरे परस्पर परस्पर को इंति होचनी मो बापा को सेल्फ रेस्पेक्ट को समय दिन स्वामी को निजर कर जीवन जाक निजर करेंगे कारण जो स्वामी सात दिन आप सहित रहिबाक अमंग जीवन तमाम पड़ी आप 40 वर्ष बंची पारती 60 वर्ष बंची पारती एत वर्ष से स्वामी को के रखे मतांतर कोर्टे मामला पहुंची सात दिन रखी पार ना निज स्वामी को निज पाखरे मो सहित एमती है आगुरी भी कहूँ एबी कहूँ ठीक अच्छे मुझे दया छाड़ी देदेवि भल पाइबा गोटे स्वामी भल पाइब गोटे स्त्री को गोटे मसे मन कर आर मस स्त्री मत भल लगुन ये मन कर चलुच्छे मत भल लगुन स्त्री को भल पाइबे छाड़ आर वर्ष को आगे बाइन कर खेल ना न्याय न मिली अर्गस सहित रोज एवं श्रीयुक्त प्रदीप बेहरा आपको मत बहुत बहुत धन्यवाद आप आईनगत दृष्टि लड़ई लड़ुं ये लड़ई में किए विजय होता पूरा ओडिशावासी नजर रही कि तपस्विनी सहित समग्र ओडिशावासी अच्छा आम अच्छे के भावे जहाँ सत ताना को आसू और जी न्यायर पक्षधर जी न्याय सहित रही हिं न्याय मिलू बहुत बहुत धन्यवाद तपस्विनी प्रदीप बेहरा आम सहित मतांतर ने अधिक आलोचना करूँ।